ସମସ୍ତଙ୍କୁ ଆଜି ବହୁତ ଦିନ ପରେ ମୋ ଘରକୁ ଅତିଥି କଳାକାରମାନେ ଆସିଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ସେମାନେ ହେଲେ ମୋର ଅତି ପ୍ରିୟର ଜଗା ଆଉ ଭବାନୀ, ଆଉ ତାଙ୍କର ଗୋଟେ ଛୋଟ ଝିଅଟା ବି ଆସିଛି। ନମସ୍କାର, ମୁଁ ଭବାନୀ ପ୍ରସାଦ। ଆମେ ଆଜି ଆସିଛୁ ମୁନମୁନ ଅପାଙ୍କ ଘରକୁ। ଆକ୍ଚୁଆଲି ଜଗା ଭାଇ କଟକ ଦେଖିବ, କଟକର ସବୁ ପୁରୁଣା ଜାଗା, ବାଲୁ ବଜାର, ବାଙ୍କା ବଜାର, ଚୂନ ଗଳି, ପ୍ୟାରିମନ ଏକାଡେମୀ ସ୍କୁଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଗଡ଼ଚଣ୍ଡୀ। ତ ଜଗା ଭାଇ ସହିତ ଆମର ଗୋଟେ ଭ୍ରମଣ ଚାଲିଛି। ହଠାତ୍ ବକ୍ସି ବଜାର ଭିତରେ ଅନଏକ୍ସପେକ୍ଟେଡଲି ଆମେ କହିଲୁ ନାହିଁ, ଜଗା ଭାଇ କହିଲେ ନା, ମୁନମୁନ ଅପା ଘରକୁ ଯିବା। ତ ମୁନମୁନ ଅପା ଘରକୁ ଆମେ ଆସିଲୁ। ମୁନମୁନ ଅପା ଆମକୁ ଗରମ ଗରମ ପୁରୀ ଦେଲେ, ବୁଟ ଆଳୁ ସୋୟାବିନ୍ ତରକାରୀ ଦେଲେ, କ୍ଷୀରି ଦେଲେ, ଆଇସ୍କ୍ରିମ୍ ଦେଲେ। ଆମେ ସବୁ ଖାଇ, ଜଗା ଭାଇ କ'ଣ କୁହ? ଆଉ ଦୀପ, ଦୀପ ତ କୁହ, ଜଗା କିଛି କୁହ କୁହ। ନାଇଁ, ଫାର୍ଷ୍ଟ ଟାଇମ୍ ଆଜି ଅପା ଘରକୁ ଆସିଲି। ଅପା ପୁରୀ ଆଉ ତରକାରୀ ବନେଇଥିଲେ। ସବୁଠୁ ସ୍ପେଶାଲ୍ ଥିଲା କ୍ଷୀରି। ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା ଅପା। ଅପାକା ଘର ବହୁତ ଗଳି ମୋ ଭିତରେ। ସ୍ୱାମୀ ଅଛନ୍ତି। ହେଁ? ମୋ ସ୍ୱାମୀ ଏଇଠି ଅଛନ୍ତି। କ'ଣ ଦୀପ ତ କହିବେ ଅତିଥିମାନଙ୍କ ବିଷୟରେ? ମୋ ସାନ ଭାଇ ଦିଟା ଆସିଥିଲେ, ବଢିଆ ଖାଇକି ଗଲେ, ଖୁସି ଲାଗୁଛି। ବଢିଆ ଖାଇକି ଗଲେ। ଆଉ ସେମାନଙ୍କର ଖୁସି ଆମମାନଙ୍କର ମୋର ଖୁସି। ଯାହା ହଉ, ଖୁସି ଲାଗିଲା ଆମ ଘରେ ତେଣୁ ଅତିଥି ପାଦ ମାନେ ଆଜି ପକେଇଲେ ଆମ ଘରେ ସେମାନେ, ପାଦ ଆକ୍ଚୁଆଲି ପକେଇଲେ। ମୁନମୁନ ଅପାଙ୍କ ସହିତ ଭାଗ୍ୟ ହାତ ଡୋରି ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଚାଲିଥିଲା। ତାପରେ ମାୟା ମମତା ପୁରା ଚାଲିଥିଲା, ଅଧାରୁ ବନ୍ଦ ହେଇଗଲା। ତାର ମୁନମୁନ ଅପାଙ୍କ ସହିତ ଆମେ ସୁଟିଂ ସେଟ୍ ଆଉ ଦେଖା ହେଇପାରୁନି ତ। ମାୟା ମମତା ପାଇଁ ବି ମୋତେ କିଛି ଜଣ ଦର୍ଶକ ମୋର ୟୁଟ୍ୟୁବରେ ଲେଖୁଛନ୍ତି କାନ୍ଦିବାର ଇମୋଜି ପକେଇକି, ଅପା ଆପଣ କ'ଣ ପାଇଁ ମାୟା ମମତାରେ ଆସୁନାହାନ୍ତି, କ'ଣ ପାଇଁ ଆଉ ବାହାରୁନାହାନ୍ତି? ତ ମୁଁ ସେମାନଙ୍କୁ ଆଉ କ'ଣ ଉତ୍ତର ଦେବି? ମୁଁ କହିଲି ଯେ ମୋର ସ୍ୱାମୀ ରୋଲ୍ ଯିଏ କରୁଥିଲେ ତାଙ୍କର କିଛି ପର୍ସନାଲ କାମ ପଡ଼ିଲା, ତ ସିଏ କ୍ୱିଟ୍ କରିଗଲେ। ସେଥିପାଇଁ ମୋର ବି କ୍ୟାରେକ୍ଟରଟାକୁ କ୍ଲୋଜ୍ କରିଦିଆହେଲା। ବାସ୍, ଯାହା ବି ହଉ, ମୋର ସୁଟିଂ ଥାଉ ନଥାଉ, କିନ୍ତୁ ମୋର ଯେଉଁ ଦୁଇ ଜଣ ଭାଇ କୁହନ୍ତୁ କି ବନ୍ଧୁ କୁହନ୍ତୁ ଆସିଲେ, ମୁଁ ଆଜି ନିଜକୁ ଧନ୍ୟ ମନେ କଲି। ବହୁତ ଖୁସି ଏ ଲାଗିଲା। କଥା ଆମେ ମିଶିକିନା ଯୋଉ ଖାଉଥିଲୁ ସେ ସବୁ ହଁ, ନା ହଁ। କ'ଣ ଜଗା ଭାଇ, ସେ ଯୋଉ ମେମୋରି ସବୁ ଭୁଲି ହବନି, ଅଭୁଲା ମାହି। ସ୍ମୃତି ସବୁ। ମାହି ଆସ। ଏ, ଏଠିକି ଆସ। ଏଇଠିକୁ ଆସ, ସାମ୍ନାକୁ ଆସ। ମାହି। ମାହି ଆମର ଏଠିକି ଆସ। ଆସେ ମାମା। ମାହି ଲୁଚେଇ ଲୁଚେଇ ତାର ଆଇସ୍କ୍ରିମ୍ ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ମାହି ହେଉଛି ଆମର ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଝିଅ। ସୁନ୍ଦର ଯିଏକି ଅଭିନେତ୍ରୀ। ହଁ, ଆଉ ତା କଥାରେ ତ ମାନେ ଜେଜେମା ଟାଇପ୍ର କଥା ତାର। ହଁ, ବହୁତ ବହୁତ ବଢ଼ିଆ ବଢ଼ିଆ କଥା କୁହେ। ଆଉ ଆଗାମୀ ଦିନରେ ବି ସିଏ ରୂପେଲି ପର୍ଦ୍ଦା, ସୁନେଲି ପର୍ଦ୍ଦାରେ ବାହାରିବ ବୋଲିକି ବି ଆମେ ଆଶା ରଖିଛୁ। ଆପଣମାନେ ବି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ମାହି ଆମର ଆଗାମୀ ଦିନରେ ଗୋଟେ କଳାକାର ହେଇକି ବାହାରୁ, ଗୋଟେ ଅଭିନେତ୍ରୀ ହେଇକି ବାହାରୁ, ତାର ବାପାଙ୍କ ନାଁ ସେ ଆହୁରି ଉଚ୍ଚ ସ୍ତରକୁ ନଉ, ଯେମିତି ଦୈତାରୀ ସାରଙ୍କର ନାଁ ତାଙ୍କର ଦେଖ। ପୁଅ। ଦେଖ ଦେଖ, ବାବା ମୁଁ ଆଇସ୍କ୍ରିମ ଖାଇଦେଲେ। ଓ। ତମେ କଣ କରିବ? ପିଲା କଣ କରିବ? କାନ୍ଦିବ। କାହିଁକି? ତାହେଲେ ପାପାକୁ ବ୍ଲାକମେଲିଂ କରିବ। କେମିତି ବ୍ଲାକମେଲିଂ କରିବ ବାପାକୁ? କେମିତି କେମିତି? ହଁ। ବାବା ମୁଁ ଆଇସ୍କ୍ରିମ ଖାଇଦେଲେ। ତ ମମିକୁ ଯାଇକି କହିବି। ଓ ମମି କହିଲେ କ'ଣ ହବ? ମମି କ'ଣ ପାପା ଡରନ୍ତି? ହୁଁ। ପାପା ମମି ଖେଳିବ। ବାପା ମମିକୁ ଡରନ୍ତି? କଥା ହେଇକି କହିବି।